ସଦଳ କଥା ହେଉଛି, ଆପଣମାନେ ଜାଣନ୍ତି ଏ ଦେଶର ନାଁ ହେଉଛି ଭାରତ। ଭାରତ ଏ ଶବ୍ଦର ଅର୍ଥ ହେଉଛି ବେଦ। ଭା କହିଲେ ଜ୍ଞାନ, ଭା ଅକ୍ଷରର ଅର୍ଥ ଯେହେତୁ ଜ୍ଞାନ, ତେଣୁ ଭାରତ ଶବ୍ଦ ସହିତ ବେଦ ଶବ୍ଦର ବା ପୃଥିବୀର ମୂଳଶାସ୍ତ୍ର ବେଦ ତା ସହିତ ଭାରତ ନା ସମ୍ପୃକ୍ତ। ଭାରତ କହିଲେ ବେଦ ରତ ବା ଜ୍ଞାନ। ଆଉ ଗୋଟିଏ ଆମେ ସବୁ ସଂକ୍ଷିପ୍ତ କରିବା, ଭାରତ ବର୍ଷରେ ଯେତୋଟି ଭରତ ଜନ୍ମ ହେଇଥିଲେ ତନ୍ମଧ୍ୟରୁ ଗୋଟିଏ ଭରତ ହେଉଛନ୍ତି ରାମଙ୍କର ଭାଇ ଭରତ। ଗୋଟିଏ ଜଡ଼ ଭରତ ଜନ୍ମ ହେଇଥିଲେ, ଆଉ ଗୋଟିଏ ଶକୁନ୍ତଳାଙ୍କ ପୁଅ ଭରତ ଜନ୍ମ ହେଇଥିଲେ। ତେବେ ଯେତୋଟି ଭରତ ଜନ୍ମ ହୁଅନ୍ତୁ, କିନ୍ତୁ ଗୋଟିଏ ଭରତ ଜନ୍ମ ହେଇଥିଲେ ରାମଙ୍କର ଅନୁଜ ରୂପରେ। ଯଦି ସେ ଭରତ ଶବ୍ଦକୁ ଯଦି ଟିକେ ଭଲ ଭାବରେ ବ୍ୟାଖ୍ୟା କରିବେ, ରାମ ଯଦି ବ୍ରହ୍ମ ହୁଅନ୍ତି ଲକ୍ଷ୍ମଣ ତାଙ୍କର ସଖା, କିନ୍ତୁ ଭରତ ହେଉଛନ୍ତି ଭକ୍ତି। ଭରତ ଅର୍ଥାତ ଭକ୍ତି ରତ। ଏଠି ଆପଣମାନେ ଯିଏ ବସିଛନ୍ତି, ରାମ ଯଦି ଆମର ହୁଅନ୍ତି ଆତ୍ମା, ରାମ କହିଲେ ଆତ୍ମା, ଲକ୍ଷ୍ମଣ ହେଉଛନ୍ତି ଚରିତ୍ର, କ୍ୟାରେକ୍ଟର ଇନ୍ ଲାଇଫ ଚରିତ୍ର, ଭରତ ହେଉଛନ୍ତି ଭରତ। ତେବେ ଭରତଙ୍କର ନାମ ଅନୁଯାୟୀ ଏ ଦେଶର ନାମ ହେଇଛି ଭାରତ। ତେବେ ଯେତୋଟି ଭରତ ଇଏ ଭାରତ ବର୍ଷରେ ଜନ୍ମ ନେଇଥିଲେ, ରାମଙ୍କ ଭାଇ ଭରତଙ୍କ ଠାରୁ ଆମେ ଶିକ୍ଷା କ'ଣ ପାଇଥିଲୁ? ତ୍ୟାଗ। ରାମ ଜଙ୍ଗଲରେ ବୁଲୁଥିଲେ, ସିଏ ଯୋଉ ବକଳ ପିନ୍ଧିଥିଲେ, ମୁଣ୍ଡରେ ଜଟା ବାନ୍ଧିଥିଲେ, ଭରତ ଅଯୋଧ୍ୟାର ନିକଟବର୍ତ୍ତୀ ନନ୍ଦୀ ଗ୍ରାମରେ ରହିକିରି ମଧ୍ୟ ସିଏ ବି କହିଲେ, ମୋ ଭାଇ ଯେତେବେଳେ ଜଙ୍ଗଲରେ ବୁଲୁଛି ଜଟାଯୁକ୍ତ ହେଇ, ମୋ ଭାଇ ଫେରିବା ଯାକେ ମୁଁ ବି ଜଟାଯୁକ୍ତ ହେଇକିରି, ମୁଁ ବି ଆହାର ନିଦ୍ରା ମୈଥୁନକୁ ସଂଯମ କରିବି। ତେଣୁ ତ୍ୟାଗ ହି ପୁରୁଷ ବ୍ୟାଘ୍ର, ଗୀତାର ଏହି ଶବ୍ଦ ଭରତଙ୍କ ପାଖରେ। ତ୍ୟାଗ ଯୋଉଠି ନାହିଁ ସେଠି କିଛି ହେଇପାରିବ? ତେବେ ସଜ୍ଜନ, ସନାତନ ଧର୍ମର ମୌଳିକ ତତ୍ତ୍ୱ ହେଉଛି ବ୍ରହ୍ମ, ସର୍ବଂ ଖଲ୍ୟୁତମ୍। ସବୁଆଡ଼େ କାଳେ ବ୍ରହ୍ମ ପୁରିକିରି ଅଛନ୍ତି, ମୁଁ ବି ଶୁଣିଛି, ଆପଣ ବି ଶୁଣିଛନ୍ତି, ସର୍ବଂ ଖଲ୍ୟୁତମ୍ ବ୍ରହ୍ମ। ସେ ଥାନ୍ତୁ ନ ଥାନ୍ତୁ, ସେ ଅନୁଭବ ଆମେ ଅଛନ୍ତି ତ, ଆମେ ତାକୁ ଅନୁଭବ କରୁ ବା ନ କରୁ, ଶାସ୍ତ୍ର ଯେତେବେଳେ କହିଛି ଆମକୁ ମାନିବାକୁ ପଡିବ। ଖୋଜିଲେ ଲୋଡ଼ିଲେ ମିଳିବ ନା, ଆପଣ ଖାଲି କହିଦେଲେ ମିଳିବ? ସର୍ବଂ ଖଲ୍ୟୁତମ୍ ବ୍ରହ୍ମ, ସବୁଆଡ଼େ ବ୍ରହ୍ମ। ଆମ ଶାଲ ବେଗ ଗୋଡ଼ ଦେଇକିରି ଶୋଇଥିଲେ ଶ୍ରୀମନ୍ଦିର ଆଡୁ, ଜଣେ ସେବକ କହିଲେ, ଶ୍ରୀମନ୍ଦିର ଆଡକୁ ଗୋଡ଼ ଦେଇ ଶୁଣନ୍ତି, ଜଗନ୍ନାଥ ଅଛନ୍ତି ଟି, ତମେ ଜଗନ୍ନାଥଙ୍କ ଗୀତ ଗାଉଛ, ଯେ ଯୁଆଡକୁ ଗୋଡ଼ ଦେଲେ ତାଙ୍କୁ ଦେଖାଗଲା ଜଗନ୍ନାଥ ମନ୍ଦିରଟା ଆସିଲା। ତେଣୁ ସେ ସେବକ ଜଣକ ବିରକ୍ତ ହେଇକିରି କହିଲେ, ତୁ ଯୁଆଡକୁ ଗୋଡ଼ ଦେବୁ ଦେ କହିକିରି ଦମଦମ ଟିକି ତା ସର୍ବଂ ଖଲ୍ୟୁତମ୍। ବେଦର ଏଇ ମହାବାକ୍ୟ ସର୍ବଂ ଖଲ୍ୟୁତମ୍ ବ୍ରହ୍ମ ପରେ ବେଦାନ୍ତ କହିଲା ଈଶାବାଚ୍ୟମ୍ ଉପନିଷଦ କହିଲେ, ଈଶାବାଚ୍ୟମ୍, ଇଏ ଜଗତ ହେଉଛି ଈଶ୍ୱରଙ୍କର ନିବାସ, ଏଠି ଏମିତି କୌଣସି ଜାଗା ନାହିଁ ଈଶ୍ୱର ସେଠି ନାହାନ୍ତି, ଆମ ପାଇଁ ନର୍ଦ୍ଦମାରେ ନାହାନ୍ତି, କିନ୍ତୁ ଈଶ୍ୱର ନର୍ଦ୍ଦମାରେ ବି ଅଛନ୍ତି, ତାର ପ୍ରମାଣ ହେଉଛି ମହାରାଷ୍ଟ୍ର ଗୋଦାଳର ପଣ୍ଡିତ ନର୍ଦ୍ଦମାରେ ପଡିଥିବା ଭାତ
ଭାତକୁ ସେ ଗୋଟେଇକିରି ଖାଉଥିଲେ ଏବଂ କହୁଥିଲେ ଅନ୍ନମ ବ୍ରହ୍ମମ ଅନ୍ନମ ବ୍ରହ୍ମମ ଈଶାବାସ୍ୟମ। ଯେମିତି ଆମର ଓଡ଼ିଶାର ଗୋଟେ ନାଁ ଆମେ ଠାକୁରଙ୍କର ପାଇଛୁ ଜଗନ୍ନାଥ, ଆଉ ଜଗନ୍ନାଥ ଖାଲି ମନ୍ଦିରରେ ଅଛନ୍ତି କହିଲେ ହବ, ଜଗନ୍ନାଥ ଭଳିଆ ଜଗତନାଥ ସବୁ ଠିକ ଅଛି। ସର୍ବମ ଖଲ୍ୟୁଦମ ବ୍ରହ୍ମର ଅର୍ଥ ଯାହା, ଈଶାବାସ୍ୟମର ଅର୍ଥ ସେୟା, ଜଗନ୍ନାଥ ଶବ୍ଦର ଅର୍ଥ ଠିକ ସେଇଭଳି। ବାଲ୍ମୀକି ରାମାୟଣର ମହାତ୍ମ୍ୟର ପ୍ରଥମ ଶ୍ଳୋକରେ ଲେଖାଯାଇଛି ଶ୍ରୀରାମ ଶରଣମ ସମସ୍ତ ଜଗତାଂ ରାମଂ ବିନା କା ଗତି, ରାମଂ ବିନା ଏ ଜଗତକୁ ଶ୍ରୀରାମଙ୍କ ରୂପରେ ନମସ୍କାର କରୁଛି। ଏ ଜଗତ ହଉଛି ରାମମୟ, ଏଇ କଥାକୁ ଲକ୍ଷ୍ୟ କରି ବୋଧେ ତୁଳସୀ ଲେଖିଛନ୍ତି ସିଆ ରାମମୟ ସବ ଜଗତ ଠିକ ସେଇଭଳି। ବାଲ୍ମୀକି ରାମାୟଣର ମହାତ୍ମ୍ୟର ପ୍ରଥମ ଶ୍ଳୋକରେ ଲେଖାଯାଇଛି ଶ୍ରୀରାମ ଶରଣମ ସମସ୍ତ ଜଗତାଂ ରାମଂ ବିନା କା ଗତି, ରାମଂ ବିନା ମୁଁ ଏ ଜଗତକୁ ଶ୍ରୀରାମଙ୍କ ରୂପରେ ନମସ୍କାର କରୁଛି। ଏ ଜଗତ ହଉଛି ରାମମୟ, ଏଇ କଥାକୁ ଲକ୍ଷ୍ୟ କରି ବୋଧେ ତୁଳସୀ ଲେଖିଛନ୍ତି ସିଆ ରାମମୟ ସବ କଥାକୁ ଲକ୍ଷ୍ୟ କରି ସିଏ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରକୁ ଆଜି କହିଛନ୍ତି ତୁମେ ମୋର ରାମ। ବୃନ୍ଦାବନରେ ପହଞ୍ଚିକିରି କହିଛନ୍ତି ହେ ବାଙ୍କ ନିଧି ବାଙ୍କ ବିହାରୀ ତୁମ ହମାରା ରାମ ହେ ସିଆ ରାମ लेटेस्ट अपडेट वीडियो देखिबा पाए आम चैनल लाइक करंतु, सब्सक्राइब करंतु, बेल आइकन रे प्रेस करंतु, शेयर करंतु। आखि उत्कल।